ଜୟ ଜଗନ୍ନାଥ। ଭାଇମାନେ, ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହୁଏ, ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବାହାର ରାଜ୍ୟରେ ଯେଉଁମାନେ ଦାଦନ ଖଟୁଥିବେ, ତାଙ୍କ ପାଇଁ ଭିଡ଼ିଓଟିକୁ ତୁରନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ କିପରି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଗୋଟେ ଭଲ ଖୁସିର ଖବର, କିନ୍ତୁ ଏଟା ଖୁସି କେବେ ହେବ ତା ବି କହିପାରୁନାହିଁ। ଓଡ଼ିଶାର ମୋହନ ବାବୁ ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦାଦନ ଦୁଃଖ ଦୂର କରିବେ ବୋଲି ଆଶା ଏବଂ ଭରସା ଦେଇଛନ୍ତି। କିନ୍ତୁ ଏଟା କେତେ ଦୂର ସତ, କେତେ ଦୂର ମିଛ, ଏଟା ତ କହି ଆମେ ପାରିବା ନାହିଁ। ତଥାପି ଆମେ ଅନେଇ ବସିବା, କାରଣ ଏ ଦାଦନ ଖଟିବା, ଯାହାକି 5 ବର୍ଷ ଭିତରେ ଶହ ଶହ ଲୋକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତା ଦେହରୁ କିଛି ବି ବାହାର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି ଏବଂ ଲାଶ ବି ଓଡ଼ିଶାକୁ ଫେରିଛି। ସେ ପ୍ରଭୁ ମୁଁ କହୁନି ଆଜ୍ଞା, ପ୍ରଶାସନର ତାଲିକା ଅଛି, ସେମାନେ ଜଣାଉଛନ୍ତି। ଏ ଭିଡ଼ିଓଟି ଦେଖନ୍ତୁ। ଓଡ଼ିଶାରୁ ଦାଦନ ଯନ୍ତ୍ରଣାର ହେବ ଅନ୍ତ। ଅଣ୍ଟା ଭିଡ଼ିଲେ ମୋହନ ସରକାର। 24 ବର୍ଷର ବିଜେଡି ସରକାରରେ ଚରମ ସୀମାରେ ଥିଲା ଦାଦନ ଦୁଃଖ। ଆଶା ଭରିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି ଓଡ଼ିଆ ପୁଅ। ଓଡ଼ିଶାରେ ଯେଉଁ ଦାଦନ ସମସ୍ୟା ଅଛି, ମୋର ବିଭାଗ ତରଫରୁ ଦାଦନ ମୁକ୍ତ କରିବା ପାଇଁ ଆମର ବିଭାଗ ଆଜି ସଂକଳ୍ପ ନେଇଛି। ମନରେଗା ସହ ଅଧିକ ରୋଜଗାର ସୃଷ୍ଟି ନୂଆ ସରକାରଙ୍କ ପ୍ରାଥମିକତା। ଯୋଜନା ସଫଳ ହେଲେ 5 ବର୍ଷରେ ପାଲଟିବ ଗେମ୍ ଚେଞ୍ଜର। 5 ବର୍ଷ ଭିତରେ ଓଡ଼ିଶାରୁ ଦାଦନ ସମସ୍ୟା ମୂଳପୋଛ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ମନରେଗା ଜରିଆରେ ଗ୍ରାମାଞ୍ଚଳରେ 300 ଦିନ କାମ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 30ଟି ଦାଦନ ପ୍ରବଣ ବ୍ଲକ ଚିହ୍ନଟ ହେବ। ବ୍ଲକ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଗଠନ କରିଛନ୍ତି ରିସର୍ଚ୍ଚ ଟିମ୍। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଲୋକେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି, ରିସର୍ଚ୍ଚ ଟିମ୍ ଗାଁ ଗାଁ ବୁଲି ଅନୁଧ୍ୟାନ କରିବ। ସମସ୍ୟାର କାରଣ ଓ ନିରାକରଣ ନେଇ ସରକାରଙ୍କୁ ଦେବ ରିପୋର୍ଟ, ଯାହାକୁ ଭିତ୍ତି କରି 5 ବର୍ଷ ଭିତରେ ଓଡ଼ିଶାକୁ ଦାଦନ ମୁକ୍ତ କରାଯିବ। 300 ଦିନ ଯଦି କର୍ମ ନିଯୁକ୍ତି ପାଇପାରିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ରହିବ, ସେମାନେ ଏଠି ରହି କାମ କରିବେ। କାର୍ଯ୍ୟକ୍ରମ ଆରମ୍ଭ କରିଛି। ଭାଇମାନେ, ମୋହନ ବାବୁ ଯେଉଁ ଆଶା ଭରସା ଆମକୁ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ, ଯେ ଦାଦନ ଖଟିବାକୁ ଆଉ ବାହାର ରାଜ୍ୟକୁ ଓଡ଼ିଶା ଲୋକ ଯାଇପାରିବେନି, ଭଲ କଥା, ବଡ଼ ଖୁସିର କଥା। କିନ୍ତୁ ସେଟା କେତେ ଦୂର ସମ୍ଭବ, ମୁଁ ତା କହିପାରୁନାହିଁ। କାରଣ ଅଲଗା ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ଅଛି, ୟୁପି, ବିହାର ଡବଲ ଇଞ୍ଜିନ୍ ଯେଉଁଠି ଅଛି, ସେମାନେ ଶହ ଶହ ଲୋକ ଆସି ବାହାର ରାଜ୍ୟରେ ବି ଦାଦନ ଖଟୁଛନ୍ତି। ଆମ ଓଡ଼ିଶା ତ ଡବଲ ଇଞ୍ଜିନ୍ ସରକାର ହେଇଗଲା, କିନ୍ତୁ ମୋଦି ବାବୁଙ୍କ ଉପରେ ଲୋକ ଭରସା ରହିଲାନି। କିନ୍ତୁ ମୋହନ ବାବୁଙ୍କ ଉପରେ କିଛି ଲୋକଙ୍କର ଭରସା ରହୁଛି, ଯାହାକି ମୋହନ ବାବୁ ଲୋକଙ୍କୁ ଆଶା ଦେଇଛନ୍ତି ମାନେ କିଛି କରିପାରନ୍ତି। ବଡ଼ ଖୁସିର କଥା, ଯାହାକି ଶାଗ ଖାଉ, ପେଜ ଖାଉ, ଆମ ନିଜ ଘରେ ଆମେ ରହି ଓଡ଼ିଶା ଭିତରେ ଆମେ କିଛି କାମ କରିବା ହିଁ ନିହାତି ଦରକାର। ଆମକୁ ରୋଜଗାର ଦରକାର। ସେଇଟା ଯଦି ମୋହନ ବାବୁ କରିପାରିବେ, ତାହେଲେ ଇତିହାସର ଗୋଟେ ତାଙ୍କର ନାମ ରହିଯିବ। ନବୀନ ବାବୁ 24 ବର୍ଷ ରହିଲେ, କିନ୍ତୁ ସବୁକିଛି ସୁବିଧା କରିଥିଲେ, କିନ୍ତୁ ଦାଦନ ସମସ୍ୟାଟା କେବେ ଦୂର କରିପାରିଲେନି। କିନ୍ତୁ ମୋହନ ବାବୁ 2-3 ମାସ ଭିତରେ ଯାହାକି ଆଗକୁ ବଢ଼ିଛନ୍ତି ଯେ ଓଡ଼ିଶାର ଦାଦନ ସମସ୍ୟା ଆଉ ରହିବ ନାହିଁ, ଯାହାକି ଶହ ଶହ ଲୋକ ଓଡ଼ିଶା ଛାଡ଼ି, ଘର ଦ୍ୱାର, ଛୁଆ ପିଲା ଛାଡ଼ି ବାହାର ରାଜ୍ୟରେ ଯାଇ ମୋଟିଆଗିରି କରୁଥିଲେ ବା ପାଠଶାଠ ପଢ଼ି ଯାଇ କୌଣସି କମ୍ପାନୀରେ ଛୋଟ ମୋଟ କାମ କରୁଥିଲେ, ସେଇଟା ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ ବାବୁ। ଦେଖାଯାଉ କେତେ ବାଟ ତାହା ସମ୍ଭବ ହେଉଛି। ଆମ୍ଭେମାନେ ଅନେଇ ବସିବା। ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ଏ ଭିଡ଼ିଓଟି ଦେଖୁଥିବେ, ମୁଁ ଆଜ୍ଞା କହୁନାହିଁ, ଯାହାକି ମୋହନ ବାବୁ କହୁଛନ୍ତି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ, ଦେଖି ଖୁସି ହୁଅନ୍ତୁ। ଯାହାକି ମୋହନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, 5 ବର୍ଷ ଭିତରେ ଦାଦନ ଦୂର କରିବେ। कौन है ये लोग? कहां से आते हैं ये? ତଥ୍ୟ କହୁଛି, ଗତ 5 ବର୍ଷରେ ବାହାର ରାଜ୍ୟକୁ କାମ କରିବାକୁ ଯାଇ 197 ଶ୍ରମିକ ପ୍ରାଣ ହରାଇଥିବା ବେଳେ ବିଦେଶରେ ମୃତ୍ୟୁମୁଖରେ ପଡ଼ିଛନ୍ତି 31 ଓଡ଼ିଆ ଶ୍ରମିକ। ସେ 31 ଜଣଙ୍କ ଭିତରୁ କେବଳ 8 ଜଣଙ୍କ ମର ଶରୀର ହିଁ ଫେରିପାରିଛି।